ମୁଁ ସାଇଣ୍ଟିଷ୍ଟ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଟିଭି ଡେ ଉପରେ ଗୋଟେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଦେଖାଇଛୁ କି ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିଛନ୍ତି 2025 ସୁଦ୍ଧା କିପରି ଟିବିକୁ ସମୂଳ ଭାବେ ନାଶ କରାଯିବ ସେଇ ଉଦ୍ଦେଶ୍ୟ ନେଇକରି ଆମେ ମଧ୍ୟ ଏଠାରେ ସ୍କଲ୍ପଚର କରିଛୁ ଏବଂ ଲୋକମାନଙ୍କୁ ଆହ୍ୱାନ କରୁଛୁ। ଟିବି ଗୋଟେ ବହୁତ ବଡ଼ ରୋଗ ନୁହେଁ, ଆପଣମାନେ ଯଦି ପ୍ରପର୍ଲି ମେଡ଼ିସିନ୍ ଖାଇବେ ଡେଫିନେଟ୍ଲି ଟିବିଠାରୁ ଦୂରେଇ ପାରିବେ। ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ସ୍କଲ୍ପଚରଟି କରିଛୁ। ଏ ସ୍କଲ୍ପଚରଟି ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି ଏବଂ 7 ଘଣ୍ଟା ଲାଗିଥିଲା ମୁଁ ଏ ସ୍କଲ୍ପଚରଟି କରିବା ପାଇଁ।